ପ୍ରିଟୋରିଆରେ ଗାନ୍ଧୀ ପହଞ୍ଚିଲା ପରେ ସେ ଭାବୁଥିଲେ ଦାଦା ଅବଦୁଲ୍ଲା କାହାକୁ ପ୍ଲାଟଫର୍ମକୁ ନିଶ୍ଚୟ ପଠାଇଥିବେ ତାଙ୍କୁ ପାଛୋଟି ନେବାକୁ। କିନ୍ତୁ ଗାନ୍ଧୀ ଷ୍ଟେସନରେ ପହଞ୍ଚି ଯେତେବେଳେ ଦେଖିଲେ ଯେ କେହି ତାଙ୍କୁ ନେବା ପାଇଁ ଆସିନାହାନ୍ତି, ତେଣୁ ସେ ଚିନ୍ତା କଲେ ଯେ ବୋଧହୁଏ ଆଜି ରବିବାର ହୋଇଥିବାରୁ ଦାଦା ଅବଦୁଲ୍ଲା କାହାକୁ ପଠାଇ ପାରିନାହାନ୍ତି। ତେଣୁ ସେ ହୋଟେଲରେ ରହିଯିବାକୁ ଉଚିତ ମଣିଲେ। ତାପରେ ସେ ଷ୍ଟେସନରେ ଯେତେବେଳେ ପଚରା ଉଚରା କଲେ, ସେତେବେଳେ ଜଣେ ବ୍ୟକ୍ତି ଆସି କହିଲେ ଯେ ତାଙ୍କ ସହିତ ଗଲେ ସେ ଗୋଟେ କମ୍ ଦାମର ହୋଟେଲ ଯୋଗାଇଦେବେ। ଗାନ୍ଧୀଜୀ କମ୍ ଦାମର ହୋଟେଲ ଖୋଜୁଛନ୍ତି ବୋଲି କହିବାର କାରଣ ହେଲା ଯେ ଟ୍ରେନରେ ଯେମିତି ଅସୁବିଧା ହେଲା, ହୁଏତ ହୋଟେଲରେ ମଧ୍ୟ ରହିବାରେ ସେମିତି ଅସୁବିଧା ହୋଇପାରେ। ତେଣୁ ସେ ବ୍ୟକ୍ତିଙ୍କ ସହିତ ଗାନ୍ଧୀଜୀ ଗଲେ ଏବଂ ସେଇଟା ତାଙ୍କର ଜଣେ ଆମେରିକୀୟ ସାଙ୍ଗଙ୍କର ଥିଲା ଏବଂ ହୋଟେଲର ନାମ ଥିଲା ଜନଷ୍ଟନ୍ ହୋଟେଲ। ଏବଂ ଜନଷ୍ଟନ୍ ଆସିକରି ଗାନ୍ଧୀଜୀଙ୍କୁ ଯେତେବେଳେ ଭେଟିଲେ, ସେ କହିଲେ ମୁଁ ଆପଣଙ୍କୁ ଗୋଟିଏ ଦିନ ସକାଶେ ଆପଣଙ୍କୁ ରୁମ୍ ଦେଇପାରିବି ଏବଂ ଗୋଟିଏ ସର୍ତ୍ତରେ, ଯଦି ଆପଣ ନିଜ ରୁମ୍ରେ ଖାଇବେ, ଡାଇନିଂ ରୁମ୍କୁ ନ ଯାଇକରି, ତାହେଲେ ମୁଁ ଆପଣଙ୍କୁ ରୁମ୍ ଯୋଗାଇଦେବି। ଗାନ୍ଧୀଜୀ ଜନଷ୍ଟନ୍ଙ୍କ ସର୍ତ୍ତରେ ରାଜି ହୋଇଗଲେ। କିନ୍ତୁ ଖାଇବାର ସମୟ ଯେତେବେଳେ ଆସିଲା, ଖାଇବା ତାଙ୍କ ରୁମ୍କୁ ଆସିଲା ନାହିଁ। ତ ଗାନ୍ଧୀଜୀ ତାର କାରଣ ଯେତେବେଳେ ଖୋଜିବାକୁ ବସିଲେ, ଜନଷ୍ଟନ୍ ସେତେବେଳେ ଆସି ଉପସ୍ଥିତ ହୋଇ କହିଲେ ଯେ ମୁଁ ଅନେକଙ୍କ ସାଙ୍ଗରେ କଥା ହେବାରୁ ମୁଁ ଯେଉଁ ଆପଣଙ୍କୁ କହିଥିଲି ଯେ ଆମର ହୋଟେଲରେ ଅଧିକାଂଶ ୟୁରୋପୀୟ, କିନ୍ତୁ ସେମାନଙ୍କ ସହିତ ଯେତେବେଳେ କଥା ହେଲି, ସେମାନେ କହିଲେ ଯେ ଡାଇନିଂ ରୁମ୍ରେ ଖାଇ ବସିଲେ ବି ଆମର କିଛି ଆପତ୍ତି ନାହିଁ, ତେଣୁ ଆପଣ ଯାଇକି ଡାଇନିଂ ରୁମ୍ରେ ଖାଇପାରିବେ। ଏବଂ ଜନଷ୍ଟନ୍ଙ୍କ କଥା ଅନୁଯାୟୀ ଗାନ୍ଧୀଜୀ ଯାଇକରି ଡାଇନିଂରେ ବସିକରି ଖାଇଲେ ଏବଂ ନିଜ ରୁମ୍କୁ ଆସିଲେ। ତା ପରଦିନ ଦାଦା ଅବଦୁଲ୍ଲା ମିଷ୍ଟର ବେକନଙ୍କୁ ପଠାଇଲେ ଗାନ୍ଧୀଜୀଙ୍କୁ ପାଛୋଟି ନେବା ପାଇଁ ଏବଂ ମିଷ୍ଟର ବେକର ଗାନ୍ଧୀଜୀଙ୍କୁ କହିଲେ ଯେ ଏଠି ବର୍ଣ୍ଣ ବୈଷମ୍ୟ ଖୁବ୍ ଅଧିକ, ତେଣୁ ଆମେ ଠିକ୍ କରିଛୁ ଯେ ଆପଣ ଜଣେ ଗରିବ ଶ୍ରେଣୀର ମହିଳାଙ୍କ ଘରେ ରହିବେ, ଆତିଥ୍ୟ ନେବେ। କାରଣ ଅନେକ ବର୍ଣ୍ଣ ବୈଷମ୍ୟ କାରଣରୁ ଜାଗା ଦେବା ପାଇଁ ମନା କରିପାରନ୍ତି, କିନ୍ତୁ ସମ୍ପୃକ୍ତ ମହିଳା ଗରିବ ହୋଇଥିବାରୁ ସେ ରାଜି ହୋଇପାରେ। ଏବଂ କଥା ହେଲା ଯେ ଆମେ ଗୋଟିଏ ଦିଗରେ ସେ ଗରିବ ହୋଇଥିବାରୁ ତାକୁ ମଧ୍ୟ ଆମେ କିଛି ସାହାଯ୍ୟ କରିପାରିବା ଏବଂ ଦ୍ୱିତୀୟତଃ ଆମର ରହିବାରେ କିଛି ଅସୁବିଧା ହେବ ନାହିଁ। ତାପରେ ଗାନ୍ଧୀଜୀ ମିଷ୍ଟର ବେକନଙ୍କ କଥାକୁ ଉଚିତ ଭାବି ସେଇ ଜାଗାକୁ ଗଲେ ଏବଂ ସେଠି ରହିଲେ। ପରେ ଦାଦା ଅବଦୁଲ୍ଲା ତାଙ୍କର ଜଣେ ସାଙ୍ଗଙ୍କୁ ରହିବାର ବନ୍ଦୋବସ୍ତ ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ, ସେ ତାଙ୍କ ସହିତ ଭେଟ ହେଲେ, କିନ୍ତୁ ସେ ତାଙ୍କୁ ଜଣାଇଲେ ଯେ ତାଙ୍କ ରହିବାର ବନ୍ଦୋବସ୍ତ ହୋଇସାରିଛି, ତେଣୁ ରହିବାରେ କିଛି ଅସୁବିଧା ନାହିଁ। ଏବଂ ଗାନ୍ଧୀଜୀ ୟା ଭିତରେ ଅନେକ ଜଣଙ୍କୁ ଯେଉଁ ଭେଟିଲେ ଏବଂ ସନ୍ଧ୍ୟାରେ ଆସିକରି ଯେତେବେଳେ ରୁମ୍ରେ ପହଞ୍ଚିଲେ, ସେତେବେଳେ ସମ୍ପୃକ୍ତ ମହିଳା ତାଙ୍କୁ ଖୁବ୍ ସୁନ୍ଦର ଗୋଟେ ନିରାମିଷ ଭୋଜନ ଆଣି ପ୍ରସ୍ତୁତ କରି ଆଣିଦେଲେ ଏବଂ ଗାନ୍ଧୀଜୀ ସେଥିରେ ଖୁବ୍ ଖୁସି ହୋଇଗଲେ ଏବଂ ରାତ୍ରି ଯାପନ କଲେ।